ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ମୟୂରଭଞ୍ଜ ଜିଲ୍ଲାର ରାଜପ୍ରାସାଦ ବିଷୟରେ ଆଲୋଚନା କରିବା। ତେବେ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ମୟୂରଭଞ୍ଜ ଜିଲ୍ଲାର ରାଜପ୍ରାସାଦ ବିଷୟରେ ତ ବହୁତ କଥା ଶୁଣିଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ ରାଜପ୍ରାସାଦର କଥା କିଏ ବୁଝୁଛନ୍ତି? ମୟୂରଭଞ୍ଜ ଜିଲ୍ଲାର ରାଜପ୍ରାସାଦ ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ଐତିହ୍ୟମୟ ଦୁର୍ଗ ଓ ପ୍ରାଚୀନ ସଂସ୍କୃତିର ପ୍ରତୀକ ଅଟେ। ଏହାର ପୂର୍ବ ତଦାରଖ ମାନେ ହେଲେ ମୟୂରଭଞ୍ଜ ରାଜବଂଶର ସଦସ୍ୟ, ଯିଏମାନେ ଓଡ଼ିଶାର ଐତିହାସିକ ଏବଂ ସମ୍ପନ୍ନ ରାଜ୍ୟ ମୟୂରଭଞ୍ଜର ଦୀର୍ଘତମ ଶାସନ କରିଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜପ୍ରାସାଦକୁ ପରିଚାଳନା କରୁଥିବା ରାଜକୁମାର ହେଉଛନ୍ତି ଜିତେନ୍ଦ୍ର ନାରାୟଣ ସିଂହଦେବଙ୍କ ନିୟନ୍ତ୍ରଣରେ ରହିଛି। ସେ ହେଉଛନ୍ତି ମୟୂରଭଞ୍ଜ ରାଜପରିବାରର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଏବଂ ଅଞ୍ଚଳର ସାଂସ୍କୃତିକ ଓ ଐତିହ୍ୟର ସୁରକ୍ଷା କରିବାରେ ସତତା ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ରାଜପ୍ରାସାଦର ଐତିହ୍ୟ ଦୀର୍ଘକାଳ ଧରି ଏକ ଗୌରବମୟ ଗାଥାକୁ ଦର୍ଶାଇଥାଏ। ଏହି ଦୁର୍ଗ ମୟୂରଭଞ୍ଜର ଆର୍ଥିକ, ସାଂସ୍କୃତିକ ଓ ପ୍ରଶାସନିକ କେନ୍ଦ୍ର ରୂପେ ପରିଚିତ। ରାଜ ପରିବାରର ଏହାକୁ ଏକ ଐତିହାସିକ ସ୍ମାରକ ଓ ନୂଆ ପିଢ଼ି ପାଇଁ ପ୍ରେରଣାର ସ୍ଥାନ ଭାବେ ସୁରକ୍ଷା କରି ଆସିଛନ୍ତି। ବର୍ତ୍ତମାନ ସମୟରେ ଏହି ରାଜପ୍ରାସାଦର ଏକ ଅଂଶକୁ ହେରିଟେଜ୍ ହୋଟେଲ ରୂପେ ପରିବର୍ତ୍ତନ କରାଯାଇଛି, ଯାହାର ନିୟନ୍ତ୍ରଣ ମଧ୍ୟ ରାଜକୁମାରଙ୍କ ହାତରେ ରହିଛି। ସେ ପ୍ରାଚୀନ ସଂସ୍କୃତିକୁ ଅନୁମୋଦନ କରିବା ସହ ସ୍ଥାନୀୟ ପର୍ଯ୍ୟଟନକୁ ଉନ୍ନତି କରିବାରେ ଗୁରୁତ୍ୱ ଦେଇଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଜପ୍ରାସାଦ ନିହାତି ଏକ ସମୃଦ୍ଧ ସଂସ୍କୃତିର ଦର୍ପଣ ଓ ଜନସାଧାରଣଙ୍କ ପାଇଁ ଏକ ଆକର୍ଷଣୀୟ ସ୍ଥାନ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।